ହଉ ଠିକ୍ ଅଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ଆରେ ବା, ଆଜି ତ ମୋର ବହୁତ ସାରା ଜିନିଷ ବିକ୍ରି ହେଇଗଲା। ଯାହା ହଉ, ଆଜି ମୋର ବହୁତ ସାରା ଜିନିଷ ବିକ୍ରି ହେଇଗଲା। ଏଇ ନିଅ ତମ ଜିନିଷ, ଆମର 500 ଟଙ୍କା ହେଲା। ହଁ ହଁ, ଦିଅ ଦିଅ ଦିଅ, ମୁଁ ନେଇକି ଥୋଇ ଦେଇକି ଆସେ ଘରେ। ମୁଁ ଆସୁଛି ଥୋଇ ଦେଇକି ସବୁ ଜିନିଷ, ତାପରେ ତୁମକୁ ପଇସା ନେଇକି ଆଣିକି ଦେବି, ହେଲା। ଆରେ ବା, ମୋର ତ ଆଜି ବହୁତ ଜିନିଷ କିଣିବାକୁ ହେଇଗଲା, ଆଉ କି ମାର୍କେଟ ଯିବାକୁ ବି ଆଉ ପଡ଼ିବନି। ଏଇନା ତମ 500 ଟଙ୍କା। ଆଉ ଯେତେବେଳେ ଯାହା ବି ଗହଣା ଆଣିବ, ଏପଟେ ଆମ ଘର ପଟେ ଦେଇକି ଯିବ, ମୋର ବି ମାର୍କେଟ ଯିବାକୁ ପଡ଼ିବନି। ଆଜ୍ଞା ହଁ, ମୋର ତ ଏଇଠିକି ଆସିବା ଯିବା ହେବ ସବୁବେଳେ। ହଉ ଠିକ୍ ଅଛି। ଆରେ ତମେ ଯାଅ ଦେଖିବ ତମ ଗହଣା ପିନ୍ଧିକି ଭଲ ହେଇଛି ନା ଖରାପ ହେଇଛି, କେମିତି ହେଇଛି। ଆସ ଆସ। ତ ଏଠି ସମସ୍ତେ ଘରକୁ ଯାଉଛନ୍ତି। ହେଲେ ଆଉ ଆରେ ବା, ମୋର ତ ଆଜି ବହୁତ ଭଲ ଜିନିଷ ବେପାର ହେଇଛି। ଚାଲ, ମୁଁ ଏବେ ଯାଏ ବୋଲି ଆଉ କୁଆଡ଼େ ଦେଖିଗଲେ ଆଉ ଭଲ ବେପାର ହେଇଯିବ। ଗହଣା ବାଲା, ଗହଣା ବାଲା, କିଏ ନବ ଗହଣା, କାନଫୁଲ, ସେଲ୍ ସେଲ୍। ଆଉ ଏଠି ଚନ୍ଦାରମା ଯାଉଛନ୍ତି ଘରକୁ। ଏଠି ରାଧା ଆଉ ରାଧାର ମା, ତମେ ଏଠି ବସିକି କ'ଣ କରୁଛ ସମସ୍ତେ? ଆଉ କେତେ ସୁନ୍ଦର ସୁନ୍ଦର ତ ଜିନିଷ ରଖିଛ। ଜିନିଷ କେଉଁଠୁ ରଖିଲ? ମୋତେ କହିଲନି, ମୁଁ ବି ରଖିଥାନ୍ତି। ଏଇ ଏବେ ତ ଗହଣା ବାଲା ଆସିଥିଲା, ସେଇ ଗହଣା ବାଲାଠୁ ସବୁ ଜିନିଷ ରଖିଛୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ, ଆଉ କମ୍ ରେଟ୍ରେ ବି ଦେଇକି ଗଲା। ହଁ ଆଣ୍ଟି, ସବୁ ଦେଇକି ଗଲା ଭଲ ଭଲ ଜିନିଷ। ତମେ ବି ଆସିଲନି, ରଖିଥାନ୍ତ। ଆରେ ମୁଁ ତ ଭିତରେ ଥିଲି ଆଉ ମୁଁ ଜାଣିପାରିଲିନି। ଆଉ ହଉ, ହଁ, ତମକୁ କହିଥିଲେ ଆମେ ତମକୁ ଡାକି ଦେଇଥାନ୍ତୁ। ହଉ ଠିକ୍ ଅଛି, ମୁଁ ଯାଉଛି, ମୋର ଟିକେ କାମ ଅଛି। ଆରେ ଏ